ଖମ୍ବକୁ ମୁଣ୍ଡିଆ ମାରୁଛି। ତାପରେ ଆପଣମାନଙ୍କୁ ସମସ୍ତଙ୍କୁ 3 ଦିନ ହେଲା ଯେଉଁମାନେ ମତେ ଦେଖୁଛନ୍ ସମସ୍ତଙ୍କୁ କୋଟି କୋଟି ଜୁଆର ଗୋ କୋଟି କୋଟି ଜୁଆର। ମୁଇଁ ଗୋଟେ କଥା କହିବି, ଆଜି କହିବି ମୁଇଁ, ଆଜି ଲାଷ୍ଟ ଦିନ ମୋର କହିବି। ଆଜ୍ଞା ଓଡ଼ିଶାରେ କେଡ଼େ ବଡ଼ ବଡ଼ ପାର୍ଟି ଅଛି, ହେଲେ ବୈପାରୀଗୁଡ଼ା ଜାଗାଟା କୋରାପୁଟ ଜାଗାଟା ସବୁ ଜାଗାଠୁ 1 ନମ୍ବର ହେଇଗଲା। ଓଡ଼ିଶାରେ ସବୁ ଯନ୍ତ୍ରପାତି ବେପାର କରିଛନ୍ତି, ହେଲେ 3 ଦିନରେ 10 ଲକ୍ଷ କୌଶଳା ପାର୍ଟି ବେପାର କଲା। ତମେ ବାଘର ପେଟ ପୁରେଇ ଦେଲ, ରାଇମଣ୍ଡର ପେଟ ପୁରେଇ ଦେଲ। ପ୍ରକୃତିରେ ମୋର ବାପ ମା ପରେ ତୁମେ ହେଉଛ ମୋର ଠାକୁର। ଆଉ ଥରେ ଜୁହାର କରୁଛେ ଗୋ ଜୁହାର କରୁଛେ। ସେ ସଜନା ଶ୍ୱଶୁର ପୁଅ କୁଆଡେ ଗଲା? ସାରା ଚୁକୁଡି ବେପାର କରୁଛୁ। ଟିକିରା ସୀତାଟା ବୈପାରିଗୁଡାରେ ସେଟା ଦେଖିଥାନ୍ତା ନା, ସାରା ଚୁଙ୍ଗୁଡି ଖା ଚୁତିଆ। ସେ ସାରା ସେ ପୁଲିସଟା ନୂଆ ହେଇଛି ଏବେ। ମୁଁ ଯେତେ କଲେ କଣ ମାନୁଛନ୍ତି, ଆଇଲେ ଗୋବର ସାପ ଭଳିଆ ହଉଛୁ। ଆଜ୍ଞା ଆଜ୍ଞା ମୁଁ ଆପଣଙ୍କ ଲାଇନ ଲୋକ ଥିଲି ଆଜ୍ଞା। ବଡ ବଡ ଧନ୍ଦା କରି ଛୋଟ ଛୋଟ ଧନ୍ଦା କରିଛି। ବାରମ୍ବାର ଭିତରକୁ ଆସିବାକୁ ଆଜ୍ଞା ଭଲ ଲାଗେନି। ସେ ଲାଇନ ଛାଡ଼ିକି ଏ ଲାଇନ ଚାଲି ଆସି ଆଜ୍ଞା ଏ ଲାଇନକୁ ଆସିଲା ପରେ ଭିତରେ ଯୋଉ ସାଙ୍ଗସାଥି ମାନେ ଅଛନ୍ତି ମୁଁ ତାଙ୍କର ସେବା କରୁଛି, ଯେମିତି ଆପଣଙ୍କର ସେବା କରୁଛି ଆଜ୍ଞା। હવે ଯାହା ନା ଶୁଣିଲେ ମା ପେଟର ଛୁଆ ବି ଡରେ, ତାକୁ ଡରେ ନୂଆ ପୁଲିସଟା ଡରୁନାହିଁ।